ପ୍ରେମକୁ ନେଇ ମୁହଁ ଖୋଲିଲେ ତମନ୍ନା ଭାଟିଆ କହିଲେ, ପ୍ରତି ସପ୍ତାହରେ ହେଉଛି ମୋର ବିବାହ। ସତସତିକା ବିବାହକୁ ନେଇ କ'ଣ କହିବେ ଫ୍ୟାନ୍ସ? ସାଉଥ ଇଣ୍ଡଷ୍ଟ୍ରିର ହଟ୍ ଅଭିନେତ୍ରୀ ତମନ୍ନା ଭାଟିଆଙ୍କୁ ନେଇ ଚର୍ଚ୍ଚା ଥମୁନି। ତମନ୍ନା ଆଉ ବିଜୟ ବର୍ମା ଜଣେ ଅନ୍ୟ ଜଣକୁ ଡେଟ୍ କରୁଥିବା ଖବର ସୋସିଆଲ ମିଡିଆରେ ଛାଇ ଯାଇଛି। ଉଭୟଙ୍କୁ ନ୍ୟୁ ଇୟର ସେଲିବ୍ରେସନ ପାର୍ଟିରେ ଏକାଠି ଦେଖିବାକୁ ମିଳିଥିଲା। ପ୍ରେମକୁ ପରଦା ଆଢୁଆଳରେ ରଖୁଥିବା ତମନ୍ନା ଏବେ ନିଜର ନିରବତା ଭାଙ୍ଗିଛନ୍ତି। ନିରବ ରହି ବାରମ୍ବାର ଚର୍ଚ୍ଚାର ପରିଧିକୁ ଆସିବାକୁ ପସନ୍ଦ କରିନାହାନ୍ତି ଏହି ଚୁଲବୁଲି ନାୟିକା ଜଣକ। ନ୍ୟୁ ଇୟର ପାର୍ଟି ପରେ ଉଭୟଙ୍କୁ ଏୟାରପୋର୍ଟ ଠାରୁ ଆରମ୍ଭ କରି ଅନେକ ଇଭେଣ୍ଟରେ ମଧ୍ୟ ଦେଖିବାକୁ ମିଳୁଛି। ଏହାଛଡ଼ା ସୋସିଆଲ ମିଡିଆରେ ଜଣେ ଅନ୍ୟ ଜଣଙ୍କ ପୋଷ୍ଟକୁ ମଧ୍ୟ ଲାଇକ୍ କରୁଛନ୍ତି। ଏମିତିକି ଭାଲେଣ୍ଟାଇନ୍ ଡେରେ ତମନ୍ନାଙ୍କ ସହିତ ଫଟୋ ସେୟାର କରିଥିଲେ ବିଜୟ। ତେଣୁ ଚର୍ଚ୍ଚା ହେଉଛି କି ତମନ୍ନା ଏବଂ ବିଜୟ ଡେଟ୍ କରୁଛନ୍ତି। ହେବା ବି ସ୍ୱାଭାବିକ କଥା, କାରଣ ଏହି ଫଟୋ ବହୁତ କିଛି କହୁଛି। ତେଣୁ ନିରବତା ଭାଙ୍ଗି ମୁହଁ ଖୋଲିଛନ୍ତି ହଟ୍ ତମନ୍ନା। ସେ କହିଛନ୍ତି, ମୁଁ ବିଜୟ ବର୍ମାଙ୍କର ଏକ ଚଳଚ୍ଚିତ୍ର କରିଛି, ଏଥିପାଇଁ ଆମେ ଦୁହେଁ ଡେଟ୍ କରୁଥିବା ଚର୍ଚ୍ଚା ଅଧିକ ହେଉଛି। ଏହା ଉପରେ ଅଧିକ କିଛି କହିବା ଠିକ୍ ହେବନି। ତମନ୍ନା କହିଛନ୍ତି, ଜଣେ ଅଭିନେତା ଅପେକ୍ଷା ଜଣେ ଅଭିନେତ୍ରୀଙ୍କୁ ନେଇ ସୋସିଆଲ ମିଡିଆରେ ନାନା କଥା ଚଳୁଛନ୍ତି। ମୋତେ ଜଣାନାହିଁ ଏମିତି ସବୁ କାହିଁକି ହୋଇଥାଏ, ମାତ୍ର ଆମ ବାସ୍ତବ ବିବାହ ପୂର୍ବରୁ ଆମକୁ ଅନେକ ଥର ଲୋକେ ବିବାହ ବନ୍ଧୁ ଭଳି ବାନ୍ଧି ଦେଇଥାନ୍ତି। ଆମକୁ ପ୍ରତି ଶୁକ୍ରବାର ଶୁଣିବାକୁ ପଡ଼େ, ଆରେ ତୁମର ବର୍ତ୍ତମାନ ପର୍ଯ୍ୟନ୍ତ ବିବାହ ହୋଇନାହିଁ। ଡାକ୍ତରଙ୍କଠାରୁ ଆରମ୍ଭ କରି ବିଜନେସମ୍ୟାନ୍ଙ୍କ ପର୍ଯ୍ୟନ୍ତ ବିଭିନ୍ନ ଲୋକଙ୍କ ସହିତ ସୋସିଆଲ ମିଡିଆରେ ମୋର ଅନେକ ଥର ବିବାହ ହୋଇଥାଏ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି କି ମୋର ସତରେ ବିବାହ ହେଲେ କ'ଣ ହେବ। ଲୋକମାନେ ସେତେବେଳେ ଅଧିକ ଏକ୍ସାଇଟେଡ୍ ହେବେ ନା ଏହାକୁ ରୁମର ବୋଲି କହିବେ? ତେବେ ତମନ୍ନାଙ୍କ କଥାରେ କେତେ ସତ୍ୟତା ଅଛି ତାହା ଆଗାମୀ ସମୟରେ ଜଣାପଡ଼ିବ, କାରଣ ଅଭିନେତ୍ରୀମାନେ ସହଜରେ ତାଙ୍କ ପ୍ରେମ ସମ୍ପର୍କକୁ ଲୋକଲୋଚନକୁ ଆଣିବାକୁ ଟିକିଏ